ଯଦି ଆପଣ ଚାହୁଁଛନ୍ତି କେଉଁ ନା କେଉଁ ଝିଅ ବା ବିବାହିତା ନାରୀକୁ ପଟେଇବା ପାଇଁ ତାକୁ ନିଜ ପ୍ରେମରେ ଦିବାନି କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖାଇବି ନାରୀ ମୋହିନୀ ବଶୀକରଣ ଯାହାଦ୍ୱାରା ଆପଣ ନିଜ ପସନ୍ଦର ସେ ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କେବଳ ଦୁଇଟି ତୁଳସୀ ପତ୍ର ସାହାଯ୍ୟରେ ଆପଣ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ କେବଳ দুইটি তুলসী পত্ৰ কু আপোনপ এই জাগাৰে ৰখিবাৰ অ তাৰপৰা দেখিব চমৎকাৰ যেমি আপোন এপটে এই বিধিটো কৰিয়ে বা বিবাহিত নাৰী টা আপোন পাখক আচিব আপোনালোকৰ সব ইা পূৰণ কৰইটি তুলসী পত্ৰৰ এই বছীকৰণ প্ৰচণ্ড মাশক্তিশা বশীকৰণ এই প্ৰয়োগ কেৱি খালি যায় নে ଯିଏ ବି ଏହାକୁ କରିଛି ଶହେରୁ ଶହେ ପରସେଣ୍ଟ ସଫଳ ହୋଇଛି ନିଜ ପସନ୍ଦର ଝିଅ ବା ବିବାହିତା ନାରୀଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ପଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ଝିଅ ବା ବିବାହିତା ନାରୀକୁ ଭଲ ପାଉଥିବେ କିନ୍ତୁ ତାକୁ ନିଜର ମନ କଥା କହିପାରୁନାହାନ୍ତି ତାକୁ ପଟେଇ ପାରୁନାହାନ୍ତି ଯଦି ଆପଣ ବି ଏହିପରି ପରିସ୍ଥିତିରେ ପଡ଼ିଛନ୍ତି ନିଜ ପସନ୍ଦର ଝିଅ ବା ନାରୀକୁ ନିଜର ମନ କଥା କହିପାରୁନାହାନ୍ତି ତାକୁ ପଟେଇ ପାରୁନାହାନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ନାରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ କେବଳ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ ତାପରେ ଦେଖିବେ ଚମତ୍କାର କିପରି ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏହି ବଶୀକରଣ ସାହାଯ୍ୟରେ ଆପଣ ପଡ଼ିଶା ଘର ସୁନ୍ଦରୀ ଭାଉଜକୁ ମଧ୍ୟ ପଟେଇ ପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଶାଶୁ ନଣଦ ଦିଅର ଭାଉଜ କାହାକୁ ବି ନିଜର ଇଶାରାରେ ନଚେଇ ପାରିବେ ତେବେ ଏହି ବଶୀକରଣ କରିବା ଅତି ସହଜ ଏଥିରେ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କେବଳ ଦୁଇଟା ତୁଳସୀ ପତ୍ରର ଆବଶ୍ୟକ ହଁ ଫ୍ରେଣ୍ଡସ୍ ଦୁଇଟା ତୁଳସୀ ପତ୍ର ସାହାଯ୍ୟରେ ଆପଣ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ତେବେ ଏହି ବଶୀକରଣ ଆପଣ କିପରି କରିବେ କେମିତି କରିବେ ଏହାର ପ୍ରୟୋଗବିଧି କ'ଣ ମୁଁ ଆପଣଙ୍କୁ ବତେଇବି ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖନ୍ତୁ ବିଧିଟି ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ ତା'ର ଲାଭ ପାଇପାରିବେ ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ ପ୍ରଥମେ ଆପଣ କ'ଣ କରିବେ ଦୁଇଟା ତୁଳସୀ ପତ୍ର ଆଣିବେ ଗୋଟିଏ ତୁଳସୀ ପତ୍ରରେ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଆଉ ଗୋଟିଏ ତୁଳସୀ ପତ୍ରରେ ଆପଣ ନିଜର ନାମ ଲେଖିବେ ନାମ ଲେଖିସାରିବା ପରେ ସେହି ତୁଳସୀ ପତ୍ରରେ ଅଳ୍ପ ଟିକିଏ ଟିକେ ସିନ୍ଦୁର ଲଗାଇଦେବେ ଏତିକି କରିସାରିବା ପରେ ସେ ଦୁଇଟାକ ତୁଳସୀ ପତ୍ରକୁ ନିଜର ଡାହାଣ ହାତରେ ଧରିବେ ଆଉ ଆଖି ବନ୍ଦ କରି ସେଇ ଝିଅ ବା ନାରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ଏକୋଇଶ ଥର ତା'ର ନାମ ଉଚ୍ଚାରଣ କରି ଆପଣ ତୁଳସୀ ପତ୍ରରେ ଗୋଟିଏ ଥର ଫୁଙ୍କିଦେବେ ଆଉ ଥରେ ନିଜର ନାମ ଏକୋଇଶ ଥର ଉଚ୍ଚାରଣ କରି ସେହି ତୁଳସୀ ପତ୍ରରେ ମଧ୍ୟ ଗୋଟିଏ ଥର ଫୁଙ୍କିଦେବେ ଏତିକି କରିସାରିବା ପରେ ସେ ଦୁଇଟାକ ତୁଳସୀ ପତ୍ରକୁ କାଗଜରେ ମୋଡ଼ିକି ସେଇ ଝିଅ ବା ବିବାହିତା ନାରୀର ଘରର ମୁଖ୍ୟ ଗେଟ୍ ପାଖରେ ରଖିଦେଇ ଚୁପଚାପ୍ ଘରକୁ ଫେରିଆସିବେ ଯଦି ଆପଣ ତା ଘରର ମୁଖ୍ୟ ଗେଟ୍ ପାଖରେ ରଖିପାରିବେନି ତେବେ ଆପଣ ତା ଘର ସାମ୍ନାରେ